ଏଠିକି ଆସିଲ? ଇନଷ୍ଟାଗ୍ରାମ ଭିଡିଓ ଦେଖାଇଲି। ଇନଷ୍ଟାଗ୍ରାମ ଭିଡିଓ ଦେଖିକି ଆସିଲ। କୋଉ କାମ ଏଠି ମିଳିଲା? ସିକ୍ୟୁରିଟି ମିଳିଲା। ଦରମା କେତେ ଟଙ୍କା ହେଲା? 14,000। ବହୁତ ଭୁବନେଶ୍ୱରରେ ଫ୍ରଡ ହଉଛି। ସମସ୍ତେ କହୁଛନ୍ତି ସିକ୍ୟୁରିଟି ଗାର୍ଡରେ ପଇସା ପତ୍ର ନେଇ ଠକି ଦେଉଛନ୍ତି। ଆମର ଏଠି କିଛି ତମକୁ ପଇସା ଲାଗିଲା କି? ये ପଇସା सावन ଲାଗିଛି? फिर बरसाते ଏଠି ଖାଇବା ପାଇଁ ले ତମର କ୍ୟାଣ୍ଟିନ ଅଛି, ମେସ୍ ଅଛି। ମେସ୍ ଅଛି। ରୋଷେଇ କରି ଖାଇବା, ରହିବାଟା ସମ୍ପୂର୍ଣ୍ଣ ମାଗଣା। मोहब्बतों का ଦରମା ତମକୁ ଷ୍ଟାର୍ଟିଂ खुद 14,000 चल ମିଳିବ। के କିଛି ଦିନ କାମ आया କଲା ପରେ है ଦରମା ବଢିବ। सारे କର, ତମକୁ शहर ଆପାର୍ଟମେଣ୍ଟରେ में ଜଏନିଂ ଦିଆହଉଛି। सिर्फ କିଛି ଦିନ କାମ କଲା हमको ପରେ ଦରମା भिगाया ବଢିବ। है ପିଲାମାନେ ଆସିଲେ ନୂଆ ପିଲା କାମ କରିବେନି ତ? ये सावन फिर बरसाते ले ଡ୍ୟୁଟି ଭଲ କରିବା। आया है ଡ୍ୟୁଟିରେ କିଛି ଭୁଲଭାଲ କରିବନି। ବୁଝିବ ନାହିଁ? ଭଲ ଡ୍ୟୁଟି କର। ନୂଆ ପିଲା ଆଇଲେ କାମ କରିପାରିବେ? ହଁ କରିବି। ଖୁସି ଅଛ ତ କାମ ପାଇଁ? ହଁ। କଣ ତମ ନାଁ? ଜିତେନ୍ଦ୍ର ଗୌଡ଼। କୋଉଠି ଘର? ଗଞ୍ଜାମ। ଗଞ୍ଜାମ। କେମିତି ଏଠିକି ଆସିଲ? ଇନଷ୍ଟାଗ୍ରାମ ଭିଡିଓ ଦେଖାଇଲି। ଇନଷ୍ଟାଗ୍ରାମ ଭିଡିଓ ଦେଖିକି ଆସିଲ। କୋଉ କାମ ଏଠି ମିଳିଲା? ସିକ୍ୟୁରିଟି କାମ। ସିକ୍ୟୁରିଟି ଗାର୍ଡରେ ମିଳିଗଲା। ଦରମା କେତେ ଟଙ୍କା ହେଲା? 14,000। ବହୁତ ଭୁବନେଶ୍ୱରରେ ଫ୍ରଡ ହଉଛି। ସମସ୍ତେ କହୁଛନ୍ତି ସିକ୍ୟୁରିଟି ଗାର୍ଡରେ ପଇସା ପତ୍ର ନେଇ ଠକି ଦଉଛନ୍ତି। ଆମର ଏଠି କିଛି ତମକୁ ପଇସା ଲାଗିଲା କି? ନା କିଛି ପଇସା ଲାଗିଛି? ନା ଏଠି ଖାଇବା ପାଇଁ ତମର କ୍ୟାଣ୍ଟିନ ଅଛି, ମେସ୍ ଅଛି। ମେସ୍ ଅଛି। ରୋଷେଇ କରି ଖାଇବା, ରହିବାଟା ସମ୍ପୂର୍ଣ୍ଣ ମାଗଣା। ହଁ ଦରମା ତମକୁ ଷ୍ଟାର୍ଟିଂ 14,000 ମିଳିବ। କିଛି ଦିନ କାମ କଲା ପରେ ଦରମା ବଢିବ। କାମ ଫାଷ୍ଟ କର, ତମକୁ ଆପାର୍ଟମେଣ୍ଟରେ ଜଏନିଂ ଦିଆହଉଛି। କିଛି ଦିନ କାମ କଲା ପରେ ଦରମା ବଢିବ। ହଁ। ପିଲାମାନେ ଆସିଲେ ନୂଆ ପିଲା କାମ କରିବେନି ତ? ଠିକ। ଡ୍ୟୁଟି ଭଲ କରିବ। ହଁ। ଡ୍ୟୁଟିରେ କିଛି ଭୁଲଭାଲ କରିବନି। ନାଇଁ। ବୁଝିବ ନାହିଁ? ନାଇଁ। ଠିକ ଅଛି, ଭଲ ଡ୍ୟୁଟି କର। ନୂଆ ପିଲା ଆଇଲେ କାମ କରିପାରିବେ? ହଁ କରିବି। ଖୁସି ଅଛ ତ କାମ ପାଇଁ? ହଁ। କଣ ତମ ନାଁ? ଜିତେନ୍ଦ୍ର ଗୌଡ଼। କୋଉଠି ଘର? ଗଞ୍ଜାମ। ଗଞ୍ଜାମ। କେମିତି ଏଠିକି ଆସିଲ? ଇନଷ୍ଟାଗ୍ରାମ ଭିଡିଓ ଦେଖାଇଲି। ଇନଷ୍ଟାଗ୍ରାମ ଭିଡିଓ ଦେଖିକି ଆସିଲ। କୋଉ କାମ ଏଠି ମିଳିଲା? ସିକ୍ୟୁରିଟି କାମ। ସିକ୍ୟୁରିଟି ଗାର୍ଡରେ ମିଳିଗଲା। ଦରମା କେତେ ଟଙ୍କା ହେଲା? 14,000। ବହୁତ ଭୁବନେଶ୍ୱରରେ ଫ୍ରଡ ହଉଛି। ସମସ୍ତେ କହୁଛନ୍ତି ସିକ୍ୟୁରିଟି ଗାର୍ଡରେ ପଇସା ପତ୍ର ନେଇ ଠକି ଦଉଛନ୍ତି। ଆମର ଏଠି କିଛି ତମକୁ ପଇସା ଲାଗିଲା କି? ନା କିଛି ପଇସା ଲାଗିଛି? ନା ଏଠି ଖାଇବା ପାଇଁ ତମର କ୍ୟାଣ୍ଟିନ ଅଛି, ମେସ୍ ଅଛି। ମେସ୍ ଅଛି। ରୋଷେଇ କରି ଖାଇବା, ରହିବାଟା ସମ୍ପୂର୍ଣ୍ଣ ମାଗଣା। ହଁ। ଦରମା ତମକୁ ଷ୍ଟାର୍ଟିଂ 14,000 ମିଳିବ। କିଛି ଦିନ କାମ କଲା ପରେ ଦରମା ବଢିବ। କାମ ଫାଷ୍ଟ କର, ତମକୁ ଆପାର୍ଟମେଣ୍ଟରେ ଜଏନିଂ ଦିଆହଉଛି। କିଛି ଦିନ କାମ କଲା ପରେ ଦରମା ବଢିବ। ହଁ। ପିଲାମାନେ ଆସିଲେ ନୂଆ ପିଲା କାମ କରିବେନି ତ? ଠିକ। ଡ୍ୟୁଟି ଭଲ କରିବ। ହଁ। ଡ୍ୟୁଟିରେ କିଛି ଭୁଲଭାଲ କରିବନି। ନାଇଁ। ବୁଝିବ ନାହିଁ? ନାଇଁ। ଠିକ ଅଛି, ଭଲ ଡ୍ୟୁଟି କର। ନୂଆ ପିଲା ଆଇଲେ କାମ କରିପାରିବେ? ହଁ କରିବି। ଖୁସି ଅଛ ତ କାମ ପାଇଁ? ହଁ।